ସମ୍ପର୍କରେ ଫାଟ ସୃଷ୍ଟି କରୁଛି ମୋବାଇଲ ଫୋନ୍। ଏ ନେଇ ପୂର୍ବରୁ ଅନେକ ଥର ଚର୍ଚ୍ଚା ହେଉଥିବା ବେଳେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୋବାଇଲ ପାଇଁ ଅଲଗା ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ମାର୍ଟଫୋନ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିଛି। ଗାଧିଆବାଦର ଲୋନି ଅଞ୍ଚଳରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଥିଲେ ତୁମକୁ ଛାଡ଼ିଦେବି ପଛେ ମୋବାଇଲ ଛାଡ଼ିବି ନାହିଁ। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ସ୍ତ୍ରୀ ଦିନସାରା ମୋବାଇଲରେ ବ୍ୟସ୍ତ ରୁହନ୍ତି। ଘରର ପ୍ରତ୍ୟେକ ଛୋଟ ଏବଂ ବଡ଼ କଥା ବିଷୟରେ ନିଜ ଭଉଣୀ ଏବଂ ଭାଉଜକୁ ଡାକନ୍ତି। ସ୍ୱାମୀ ସ୍ତ୍ରୀକୁ ସ୍ମାର୍ଟଫୋନ୍ ବଦଳରେ କିପ୍ୟାଡ୍ ଫୋନ୍ ଦେବାକୁ କହିଥିଲେ। ସେତେବେଳେ ସେ ସ୍ତ୍ରୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ସ୍ତ୍ରୀ ରାଗିଯାଇ ତାଙ୍କ ବାପ ଘରକୁ ଚାଲିଗଲେ ଆଉ ସଫା ସଫା ଶୁଣାଇ ଦେଇଗଲେ ଯାହା ହେଉ ନା କାହିଁକି ସେ ସ୍ମାର୍ଟଫୋନ୍ ଛାଡ଼ିବେ ନାହିଁ। ସେ ତାଙ୍କ ସ୍ୱାମୀ ଅପେକ୍ଷା ସ୍ମାର୍ଟଫୋନ୍ରେ ଅଧିକ ସମୟ ଦିଅନ୍ତି। ଯେତେବେଳେ ଏହି ମାମଲା ପାରିବାରିକ ପରାମର୍ଶ କେନ୍ଦ୍ରରେ ପହଞ୍ଚିଲା ସେଠାରେ ଦାୟିତ୍ୱରେ ଥିବା ମହିଳା ଜଣକ କହିଥିଲେ ମହିଳାଙ୍କୁ ମନାଇବା ପାଇଁ ବହୁ ଚେଷ୍ଟା କରାଯାଇଛି କିନ୍ତୁ ସେ କିଛି ଶୁଣିବାକୁ ଏବଂ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସ୍ମାର୍ଟଫୋନ୍କୁ ନେଇ ସେ ଏତେ ଜିଦ୍ ଧରିଛନ୍ତି ଯେ ଏହା ସାମ୍ନାରେ ସବୁକିଛି ବଳିଦାନ ଦେବାକୁ ପ୍ରସ୍ତୁତ ଅଟନ୍ତି। ତାଙ୍କ ନିଜ ଭାଇମାନେ ମଧ୍ୟ ମହିଳାଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସେ ନିଜ ଜିଦ୍‌ରେ ଅଟଳ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।